ବୁର୍ଲା ମେଡିକାଲରେ ତିନି ଜଣ ପ୍ରସୂତିଙ୍କ ମୃତ୍ୟୁର କାରଣ ଏବେ ବି ସନ୍ଦେହ ଘେରରେ ଥିବାବେଳେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦିଆଯାଉଥିବା ଏକ ଇଞ୍ଜେକ୍ସନକୁ ନେଇ ଏବେ ତନାଘନା। ଦୀର୍ଘ 8-9 ମାସ ଧରି ରୋଗୀଙ୍କୁ ଦିଆଯାଉଥିବା ଏହି ଇଞ୍ଜେକ୍ସନ ଖରାପ ହୋଇଯାଇଥିବା ଡାକ୍ତର ସ୍ୱୀକାର କରିଛନ୍ତି। ରୋଗୀଙ୍କୁ ଦେବା ପାଇଁ ଇଞ୍ଜେକ୍ସନ ପ୍ରସ୍ତୁତ କଲା ପରେ ବଦଳି ଯାଉଛି ରଙ୍ଗ। ଗତକାଲି ଏ ନର୍ସ ଜଣକ ଏହା ଦେଖିବା ପରେ ଡାକ୍ତରଙ୍କୁ ଜଣାଇଥିଲେ। ତାପରେ ଆରମ୍ଭ ହୋଇଛି ତନାଘନା। ଡାକ୍ତର କହିଛନ୍ତି ଏହି ଇଞ୍ଜେକ୍ସନ ପ୍ରସ୍ତୁତ ପରେ ସାମାନ୍ୟ ହଳଦିଆ ଦିଶିବା କଥା, କିନ୍ତୁ କଳା ଦିଶୁଛି। ଏକ୍ସପାଇରି ଡେଟ୍ ଜୁଲାଇ ମାସ, କିନ୍ତୁ ଏବେଠୁ ଏହାର ଅବସ୍ଥା ଖରାପ। ଏ ଦିଦିଟା ପ୍ରିପାରେସନ କରୁଥିଲେ, ଆଣ୍ଟିବାୟୋଟିକ୍ଟା ସିପିଏସ୍ ନାଇଁ ନ ତ ସରି ଯାଇଥିଲା, ଯେଟା ପ୍ରିପାରେସନ କରୁଥିଲେ ପ୍ରିପାରେସନ କରୁଥିଲେ ବୋଲେ ଏଇଟା କଲର୍ଟା ଏନ୍ତା ହେଇଗଲା, ଯେଟାକି ନାଇଁ ହେବାର କଥା ଆକ୍ଚୁଲି। ଏ ଡ୍ରଗ୍ଟା ମାନେ ଡିସ୍କାର୍ଡ ହେଇଗଲାନ, ଖରାପ ହେଇଗଲାନ, କିନ୍ତୁ ତାର ଏକ୍ସପାଇରି ଡେଟ୍ ଜୁଲାଇ 2015 ତ ଅଛି, ତଥାପି ଖରାପ ହେଇଯାଇଛି। ଏଇଟା 2014 ଅଗଷ୍ଟ ମାସରେ ଏହି ଇଞ୍ଜେକ୍ସନ ଯୋଗାଇଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେହିଦିନଠାରୁ ରୋଗୀଙ୍କୁ ଏହି ଇଞ୍ଜେକ୍ସନ ଦିଆଯାଉଛି, ଥରେ ନୁହେଁ, ବାରମ୍ବାର ପରୀକ୍ଷା କଲା ପରେ ବି କଳା ରଙ୍ଗ ଦେଖାଯାଉଛି। ଏହି ଇଞ୍ଜେକ୍ସନ ନେଇଥିବା ରୋଗୀଙ୍କ ଶରୀରରେ କିଛି ପ୍ରତିକ୍ରିୟା ହୋଇଛି କି ନାହିଁ ଏବଂ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି ସିଡିଏମ୍ଓ। ଆକ୍ଚୁଆଲି ସେ ଆମେ ପୁରା ଏଇଟାକି ବନ୍ଦ କରିଦେବାକୁ ପଡ଼ବା, ଏଇଟା ପୁରା ବନ୍ଦ କରିକିରି ଆମେ ତାର ସାମ୍ପୁଲ ପଠେଇ ଦେଇକିରି ଆମେ ତାପରେ ଦେଖମୁ, ଅନ୍ୟ ଇଞ୍ଜେକ୍ସନ ପଛେ ଦେମୁ, ଏଇଟା ନା ଦେବେ ଲିଗାଲ ତ ନାହିଁ, ଆମେ ସେଣ୍ଟରକେ ଲେଖମୁ ଯେ ଏଇ ଧରଣ ହେଇଛେ, ତାପରେ ସେଣ୍ଟର ଚିନ୍ତା କର। ତଦନ୍ତ ନିହାତି ଜରୁରୀ, କାହାର କ'ଣ କ୍ଷତି ହୋଇଛି ଆଉ ଘଟଣା ପାଇଁ ଦାୟୀ କିଏ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।